ଜଗନ୍ନାଥ ସାଙ୍ଗମାନେ ମୁଁ ଆଜି ଆପଣଙ୍କ ପାଇଁ ଗୋଟିଏ ଭିଡ଼ିଓଟି ବନେଇଛି। ଆପଣ ଜାଣିଥିବେ ଫେବୃଆରୀ ମାସରେ ବଉଳ ହୁଏ, ଆମ୍ବ ଗଛରେ ବଉଳ ହେଉଛି। ଆପଣ ଜାଣିଥିବେ, ଦେଖନ୍ତୁ ମୋ ଆମ୍ବ ବଉଳ ଗୁଡ଼ିକ କେତେ ସୁନ୍ଦର ସୁନ୍ଦର ହେଇଛି, ଦେଖିପାରୁଛନ୍ତି କେତେ ସୁନ୍ଦର ସୁନ୍ଦର ବଉଳ ହେଇଛି। ଦେଖୁଥିବେ ମୋ ଗଛରେ ଆପଣମାନଙ୍କୁ ମୁଁ ଆଶା କରୁଛି ଆପଣମାନଙ୍କର ବି ଆମ୍ବ ଗଛରେ ବହୁତ ଭଲ ବଉଳ ହେଇଥିବ। ଆଉ ଯଦି ବି ହେଇନଥିବ ମନ ଦୁଃଖ କରନ୍ତୁନି, ମୁଁ ଆଜି ଆପଣଙ୍କ ପାଇଁ ଗୋଟିଏ ଉପାୟ ନେଇ ଆସିଛି। ଦେଖନ୍ତୁ ମୋ ଗଛରେ କେତେ ସୁନ୍ଦର ସୁନ୍ଦର ବଉଳ ହେଉଛି, ଆଉ ବି ଧରୁଛି ବଉଳ। ଦେଖନ୍ତୁ ମୁଁ ଆପଣଙ୍କୁ ଜୁମ୍ କରିକି ବି ଦେଖେଇଛି, କେତେ ସୁନ୍ଦର ବଉଳ ହେଇଛନ୍ତି ଦେଖୁଛନ୍ତି। ଆପଣ ଚିନ୍ତା କରନ୍ତୁନି, ମନ ଦୁଃଖ କରିବାର ବିଲକୁଲ ନାହିଁ। ମୁଁ ଆଜି ଆପଣଙ୍କ ଉପାୟ ବତେଇଦେବି, ଆପଣଙ୍କର ବଉଳ ଭଲରେ ସୁନ୍ଦରରେ ହେବ। ଦେଖନ୍ତୁ, ଏଇ ଯେଉଁ ଷ୍ଟାର୍ଟିଂ ହେଉନି ଆମ୍ବର ବଉଳ ଷ୍ଟାର୍ଟିଂ ହେଉଛି, ସେ ଅଗଟିକୁ ଟିକେ ଭାଙ୍ଗିଦେବେ। ଭାଙ୍ଗିଦେଲେ ଏଇଥିରେ ନୂଆ ନୂଆ ବଉଳ ବାହାରିବ। ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଜୁମ୍ କରିକି। ମୁଁ ଦେଖ ବଉଳ ଆମ୍ବ ଡାଳଟା ଭାଙ୍ଗି ଦେଇଥିଲି, ବଉଳ ଗୁଡ଼ା କେତେ ଘଞ୍ଚ ହେଇଛି। ଏପରି ପ୍ରକାର ଆପଣ ଭାଙ୍ଗିଦେଲେ ଆପଣଙ୍କର ବି ଦେଖିବ ବଉଳ ଗୁଡ଼ିକ। ଦେଖନ୍ତୁ ମୁଁ ଏଇଟା ଭାଙ୍ଗିନି, ଦେଖିପାରୁଥିବେ ଏଥିରେ ନୂଆ ପତ୍ର ବାହାରିଗଲା, ଏଇଥିରେ ଆଉ ବଉଳ ହେବନି। ଏମିତି ପ୍ରକାର ଆପଣ ଯଦି ଭାଙ୍ଗିଦେବେ ବଉଳ ଗୁଡ଼ିକ ପୁରା ଭରିକି ହେବ। ଆଉ ଆପଣ ବି ଏଇଟା ଟ୍ରାଏ କରନ୍ତୁ, ଦେଖିବେ ଏମିତି ପୁରା ଭରିକି ବଉଳ ହେବ। ଯଦି ବି ହେବନି ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟିଏ ଉପାୟ ବତେଇବି, ସେଇଟା ଆପଣ କଲେ ଭରପୁର ବଉଳ ହେବ। ଆପଣ ମନ ଦୁଃଖ କରିବାର ନାହିଁ, ଏଇଟା ଗୋଟେ ଟ୍ରାଏ କରି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣଙ୍କ ବି ବହୁତ ଭରି ଆମ୍ବ ବଉଳ ହେବ। ଦେଖନ୍ତୁ, ଥ୍ୟାଙ୍କ ୟୁ।